তোরা কান কহিবি মু বুই তাটা হজি গলা দেখি রথ যাত ভরে মদন গাঁ দেখিছি তোম ভরিয়া নীলজিয়া দেখি নাই মানে তুমি গোটে ভড়া মহা কোদিন হল কি হরে মদন এ পাঁচ মিনিট পূর্ব তোর নিশন লা তু নিশে লগাই কি নাচু তু তু নীলজ হলে নু মু নীলজ দেখিলি বস রে গোটা বোর্ড রে লেখা হয়েছে নিজ নিশ নিজ দায়িত্ব রে রখ মু কলি রে এ এরিয়ারে নিশ প্রতি ডকা হতি সঙ্গে সঙ্গে গোটা ব্লেট মগলি রাপিলি তাকে বাঁধিকি চিকা করিকি থই আরে কুড়াঙ্গার তোর হিতাহিত জ্ঞান নাহি তু এড়ে মূর্খ বলে মু জানি নথিলি মূর্খ নু আগে মূর্খ কো বুকু চাবুয়া গাড়ি লেখা হয়েছিল নিজ জিনিস নিজ দায়িত্ব রাখতু কে গোটে ছতরা পিলা অক্ষরটে কাটি দেইছি হরে তু তাকু নেই ব্লেড রে নিশ কাটুছু এই অনানি সারে হ্যাঁ মু জানুছি না ফাঁড়ুছি মু কলি লেখা হয়েছি নিশ প্রতি বোধে বিপদ অছি কাটিকি তাকু গদেইকি চেকা করি বাঁধিছি করি যোটে দরকার পড়িব লগেইবি এটে দরকার পড়িথিলা মু লগেই দেইতিলি ই মাকান বস অসম্ভব হেম মৃগেশ জন্ম তথাপি রাম লোলু হে মৃগয়া তোয়া প্রতিপূর্ণ বিপত্তি কালে ঝিয়ম্পি পুংসা মলিন ভবন্তি হৈম কুরঙ্গি নচপূর্ব বার্তা ন শ্রীয়ত বেদ পুরাণ হিতে তথাপি দৃষ্ট রঘুনন্দন বিনা সকালে বিপরীত ঢুকিলা কার তথে যাও না তথে ঢুকিলা মতে ঢুকি মানে সিয়ে মতে ঢুকুছি আরে কুড়াঙ্গার পাপিষ্ট আজ্ঞা দি মিনিট পূর্ব তো নিশ কড়া থিলা তোর হঠাৎ ধরা বদলি গলা তোম ভরিয়া মুখ লোক মু দেখুনি খড়া তোম ভরিয়া মুখ লোক মু দেখুনি আরে মদন রে এ ভাই কোন হই রে ভাই মদন কলা কেমিতি ধরা হলো তোর মাইলা কোন মাইলা কি সিগরে গহিরে দিনে মাছ ধরতেলি হ্যাঁ মাছ মারিছা অবস্থারি হ্যাঁ লক্ষ্য কলি গোটে হুড়া তলে গোটে গাতুকি আচ্ছা মুকিলার ইয়া ভিতরে কোন ফড় ফড় হউছন্তি হাত ভর্তি গলু হাতটা পুরি দিলি কোন হলা কিরে জিতি হাতটা ভিতরকু পুরেছি ইন্দি পরম হাই যাইছি এর ভিতর হাত পৌঁছে হ্যাঁ মাইলা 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 তারপরে মাইলা তো মাইলা কে চড় চড়ি নাকুকু চড়চড়ি বজাই দেলা পড়ি যায় আরে নাকুকু চড়চড়ি বেলা তু মনুনি কুড়াঙ্গার যোঠে পবন দিবাসা করছি পড়ি ডাকি ডাকি মোর কথা শুনিলানি।
କଣ ଆରେ ତୁ ସମସ୍ତଙ୍କୁ ଉଠେଇ କଣ ହାତ ମାରୁଛୁ ଓ ମୁଁ ତୋ ସ୍ତ୍ରୀ ଭାବ ରହୁନି କାହାର ମୋର କଣ ବି ରହୁନି ତାରି ଯୋଗୁ ସେ କଣ କଲା ତତେ ବିକଳିଆ ହେଲୁଣି ମାନେ ଝିଅ ପିଲା ଦେଖିଲେ ମୋର ହାତ ରହିବ ନାହିଁ ଆଉ ହାତ ରହିଲା ନାହିଁ ବୋଲି ମୁଁ ତମଠି ତାରି ସମସ୍ତଙ୍କୁ ହାତ ମାରୁଛି ତୁ ମଝିରୁ କିଆ ଖସିକି ଯାଉଛୁ ଆରେ ପୁଅ ମଦନରେ ଆଜ୍ଞା ସାର୍ ତୁ ଆୟତ ରଖ ରହିହବନି ନହେଲେ କୋଉଠି ଖାଇବୁ ରହିହବନି ଆଉ ତାକୁ ନ ରଖିଲା ଯାକ ମୁଁ ହାତ ହେଇପାରିବି ସେ ରହିବନି କିଏ ରହିବନି ସେ ରହିବନି ମାର୍କଣ୍ଡ ବାହିନୀ ପତି ବୁଢା କହିଲା କଣ ମତେ ପଚାରିବ ମୁଣ୍ଡ ସ୍ଥିର କର ମାର୍କଣ୍ଡ ବାହିନୀ ପତି କହିଲେ ପୁଅ ମୋ ଦ୍ଵାରା ହବନି ଯାହା ପଚାରିବୁ ତୁ ମତେ ବାଗେଇକି ପଚାରେ ତୁ ବାଗେଇକି ପଚାରିଲୁ ଏଇ ନାଚ ଉପରେ ପଚାରିଦେଲି ତୁ କଣ ପଚାରିଲୁ ନାଚ ଉପରେ ଆପଣ କହିବେ ଆପଣ ମୋ ପ୍ରଶ୍ନ ଆଗେ ଶୁଣନ୍ତୁ ଠିଆ ଠିଆ ଦେଲି ଯାକି ହନୁମାନ ବାପାର ଉପର ଟାଙ୍କି ମିଟର କହିଲା ସେତିକି ସେତିକି ଦଶ ମାସ ପରେ ଗଲା ପିଚି ଠିଆ ଠିଆ ଦେଲି ହବନି ମୁଁ ଜାଣି ଠିଆ ଠିଆ ଦେଲି ଚାପି ହନୁମାନ ବାପାର ଉପର ଟାଙ୍କି ଠିଆ ଠିଆ ଦେଲି ଚାପି ହନୁମାନ ବାପାର ଉପର ଟାଙ୍କି ହନୁମାନ ବାପା ମିଟର କହିଲା ସେତିକି ସେତିକି ଦଶ ମାସ ପରେ ଗଲା ପିଚି କୋଉଠୁ ଗୁଡା ସବୁ ଠିକ କହୁଛ କିରେ ନାନୀ ସାର ଏଟା ତ ପାଠ ପଢା ଭିତରେ ନାହିଁ ଆପଣଙ୍କ ଗୁରୁ ହଁ ଆପଣଙ୍କ ଗୁରୁ କହିଲେ ହଁ ମାଣିଆ ମନ୍ଧରୀ ବାସୀ ରାଜକିଶୋର ମିଶ୍ର ବୁଢାକୁ ପଚାରିଦେଲି ହାର୍ଟ ଚୁକ ହେଇଗଲା କାହାର ଉତ୍ତରକୁ ପଳେଇବା ଆଜ୍ଞା ଆପଣ ମାନେ ମୋ ମା ମାନେ ଭଉଣୀ ମାନେ ସମସ୍ତେ ବସିଛନ୍ତି କେତେବେଳେ ସାଇକେଲ ରାତଯାତ କରିଥିବେ ସାଇକେଲରେ ଯିବା ଅବସ୍ଥାରେ ମୋ ପ୍ରଶ୍ନକୁ ପଳେଇ ଆସ ମୁଁ କହୁଥିଲି ଇ ମା କଣ କହିବି ମୁଁ କହୁଥିଲି ଠିଆ ଠିଆ ଦେଲି ଜାକି ସାଇକେଲ ନେଇକି ଯାଉଥିବେ ସାଇକେଲ ହଠାତ୍ ପଙ୍କ୍ଚର ହେଇଗଲା ପଙ୍କ୍ଚର ବନେଇବେ କୋଉଠିକି ଫିଟର ବାହାରକୁ ଯିବେ ଫିଟର ପିଆଜ ପକେଇଦେଲା ଠିଆ ଠିଆ ଦେଲି ଜାକି ହାୱା କଥାକି ଠିଆ ହେଲ କେମିତି ହେଲ ଇ ମା କଣ କହିବି ମୁଁ ଦେଉଥିଲି ଠିଆ ହଉଥିବୁ ଜାକି ଦେବୁ ହଉଛି ହନୁମାନ ବାପା ହେଲା ପବନ ପଶିଲା ରବର ଟାଙ୍କି ଟିଭି ଭିତରକୁ ଗଭୀର ଜ୍ଞାନ ମିଟର କହିଲା ସେତିକି ସେତିକି ମିଟର ଚେକ୍ କଲାବେଳେ ଆଉ କଣ ଟିକେ ମିଟର ନେଇଥିବ ଟିପସ୍ୟ ହ ମିଟର୍ଯ୍ୟ ହ ସଂସ୍କୃତି ହ ସଂସ୍କୃତି ହ ସଂସ୍କୃତି ହ ଟିପସ୍ୟ ହ ମିଟର ହ ଦାବୁଥବୁ ଟିପିରେ ଚାପୁଥବୁ ହେଇ ଆଇଲେ ସେ କହିବ ନାଇଁ ଆଉ ଦରକାର ନାହିଁ କହିଲା ସେତିକି ସେତିକି ସାରେ ଲୋ ହେଲୋ ସାରେ ଆଜ୍ଞା ସାର୍ କୁହନ୍ତୁ ଝିଅ ପିଲା ଗାଁ ସାଥିରେ ଗୁରା ବୁଲି ଯାଇଛି ତ ଆଉ ଅଭ୍ୟାସରେ ପଡି ଯାଇଛି ଦଶ ମାସ ପରେ ଗଲା ପିଚିକି ହେ ଗୋଟାକ କହୁନା କୋଉ ଗୋଟାକ ଆଳୁ ଭୋ ଭେଣ୍ଡି ଭୋ ବାଇଗଣ ଭୋ ତରଭୁଜ ଭୋ ବିଲାତି ଭୋ ଯାହା ବହୁତ ଆଠ ଦଶ ମାସ ନୂଆ ସାଇକେଲ ଘଟିବ ଧୋତାରିକି ଚଢିବ ତାର ନୂଆକୁ ଟ୍ୟୁ ନୂଆ ଆଠ ଦଶ ମାସ ଗଲା ପରେ ସିଏ ଟିକେ ଆସ୍ତେ ଆସ୍ତେ ଡ୍ୟାମେଜ୍ ଧରିବ କୋଉଠି ଗେଟି ଟିକେ ପୁଣି ବାଜିବ ପିଚିକି ହାୱା ଟିକେ ଚାଲିଯିବ ଦଶ ମାସ ପରେ ଗଲା ପିଚିକି ହେ ନୂଆ ବାହାଘର ହୋଇଛି ରେ ମୋର ମୁପର କନିଆ ଗରି ହେ ମୁପର କନିଆ ଗରି ହେ ମୋର ମୁପର କନିଆ ଗରି ମୋ ଗାଲରେ କଣ ହାତ ମାରୁଛୁ ମାସଠୁ ଶୁଖୁଆ ଟେଷ୍ଟ ଅଛି ହେ ନୂଆ ବାହାଘର ହୋଇଛି ରେ ମୋର ମୁପର କନିଆ ଗରି ହେ ମୋର ମୁପର କନିଆ ଗରି ହେ ମୋର ମୁପର କନିଆ ଗରି ମନ ହେଲା ଏ ଦେଖିଲି ମୁଁ ଗାଲି ଛୁଇଁବି ର
ଘର ସାଥିରେ ଘରକୁ ମିଶଉଛି, ସ୍କେଲ ସାଙ୍ଗରେ କିନ୍ତୁ ସ୍କେଲକୁ ମେକଅପ୍ କରୁଛି। ଚୁପ୍ କାଲ ଝିଅ ତୁ ସେ ତୋ କଥା ମତେ ଲାଗିଲା ଏ ମାକାନ କହିବି ମୋ ଗୁଇତାଟା ହଜିଗଲା ଏ ମାକାନ କହିବି ମୋ ଗୁଇତାଟା ହଜିଗଲା ମାକାନ କହିବି ମୋ ଗୁଇତାଟା ଗଲା ଧାଇ ଅଛି ଜୀବ ପରମ ପାଶକୁ ଧରିବା ପାଇଁ କି ନିରନ୍ତରରେ ବାଇବର ବସା ଘର ଖଣ୍ଡିତ ର ସଜ କର ତାଠି ଯିବ ଅଛି ନା ନାହିଁ ନାରାୟଣ ଅଛନ୍ତି ନା ନାହିଁ ଅଛନ୍ତି ନାରାୟଣ ବି ମୋ ଦେହରେ ନାରାୟଣ ଅଛନ୍ତି ନା ନାହିଁ ତାଠେ ତ ନାରାୟଣ ମୋଠେ ନାରାୟଣ ମୁଁ ତାକୁ କଣ ମାଗିବି ନାରାୟଣକୁ ନାରାୟଣ ମାଗିଲେ ଆଉ କେତେ ଗଭୀର ଜ୍ଞାନ ପ୍ରବଳ ଜ୍ଞାନ ତ ହରେ ପୁଅ ନେଇକି ମୋତେ ଘରେ ଆଠ ଦିନ ରଖୁନା ଜ୍ଞାନ ପାଆନ୍ତ ଝିଅ ପିଲାଟା କେତେ ପରିଶ୍ରମ କଲା ନାଚିଲା ହେଲା ତାକୁ କିଏ କିଛି ଦେଲା ଆମ ଘରେ କଣ ନାହିଁ କଣ ନାହିଁ ଆମ ଘରେ ଆଜ୍ଞା କଣ ଦବାର ଅଛି ସର୍ଟ ଦେଇଦେଲୁ ଗୋଟେ ଆଡଭର୍ଟାଇଜ କରିକି ଦେବି ମାନନୀୟ ମୋର ଅନିଗୃତ ରଜନୀର ନିଦ୍ରିତ ଜାଗ୍ରତ ଜନତା ଭାଇ ଓ ଭିଣେଇ ମାନେ ଭିଣେଇ ତୋର ଭଉଣୀ ମାନେ ସେଇଟା କାଇଁ ଆପଣଙ୍କର ହେବେନି ତୋର ଭିଣେଇ ଆଉ ମୋର ହେଲେ ଆପଣଙ୍କର ହେବେନି କଥା ବୁଝନ୍ତୁ ସାର ଏଠି ପାଲା ଗାଉଛି ଯଦି ପାଲାଟି ଭଲ ହଉଥିବ ଲୋକମାନେ ସକାଳୁ କଥାବାର୍ତ୍ତା ହେବେ ଯାହା ହଉ ଶଳା ଯୋଉ ବସନ୍ତ ବିଷୟରେ ପାଲା କରି ଆଇଥିଲେ ହେ ଶଳା ଦଳକୁ ମାନିବ ବସନ୍ତ ବିଷୟରେ ମାନିବାକୁ ପଡ଼ିବ ଶଳାଙ୍କୁ ଭଲ ହେଲେ ଶଳା ଭଲ ଭଲ ହେଲେ ଶଳା ଭଲ ନହେଲେ ଶଳା ସେ ଯଦି ଆମକୁ ଶଳା ବୋଲି କାଲି କହିବେ ସେ ଆମର କଣ ହେବେ ଭେଣେଇ ହେବେ ନାହିଁ ଆଉ କଣ କି ସାହେବେ ଏତେ ଗଭୀରରେ ବୁଝଉଛି ମାନନୀୟ ମୋର ଅନିଦ୍ରିତ ରଜନୀର ନିଦ୍ରିତ ଜାଗ୍ରତ ଜନତା ଭାଇ ଓ ସେଇମାନେ ଏ ସୁନ୍ଦରୀ ଗୀତରେ ମୁଁ ବିଶେଷ ଗଧ ହେଲି ପାଳିଆଙ୍କର ଘିଅ ଖିଆ ତୁଣ୍ଡ ଖସିବ ନାଇଁ ତମ ଜଡ଼ା ତେଲ ଖିଆ ତୁଣ୍ଡ ତମର ନାଖିବ ତୋର ଶହେ କେତେ ଚଉଦ ଟଙ୍କା ମୋର କେତେ ତମର ପଚିଶ ଟଙ୍କା ପଚିଶରେ ଜଡ଼ା ତେଲ ଖାଉଛୁ ଚଉଦରେ ଘିଅ ଖାଉଛୁ ତମେ ପଇସା ନେଇକି ସବୁ ସୁନ୍ଦୁକରେ ପୁରେଇକି ରଖୁଛ ଆମେ ଥୋଉନୁ ଯାହା ପାଉଛୁ ଖାଇଦେଉ ଏ ଝିଅ ଗୀତରେ ମୁଁ ବିଶେଷ ମା ଗଧ ହେଲି ଝିଅ ଏଇ ମାଣିଆ ବନ୍ଧ ପାଟଟି ତତେ ନଉଛି ଏ ନେଇଆକୁ ଗାଧୁଆ ପାଧରେ କାମରେ ଲଗେଇ ଦଉ ହେଇଟି ଏଇଟା ହଉଛି ମାଣିଆ ବନ୍ଧ ପାଟ ପାଟ ବାର ହାତ ଲମ୍ବା ଝିଅ ପିଲାମାନେ ବାର ହାତରେ ଶାଢୀ ପିନ୍ଧନ୍ତି ହେଲେ ଏଇଟା ତ ହାତେ ଟାୱେଲଟା ମୁଁ କେମିତି ପିନ୍ଧିବି କହିଲ ଏଟା ହୁଣ୍ଡିଟା କଣ ହେଇଛି ଏଟା ହୁଣ୍ଡିଟା ମାନେ ଲୁଗା ଖଣ୍ଡେ ତୁ ଦେଲୁ ସେ ପିନ୍ଧି ପାରିବ ନାହିଁ କହୁଛି ତାକୁ ଶିଖେଇ ଦେବ ଶୁଣ ଝିଅ କଣ କହିଲ ଏ ଲୁଗାକୁ ନେଇକି ପୋଖରୀ ହୁଡ଼ାକୁ ଯିବୁ ଗାଧେଇ ହଁ ହଁ ପୋଖରୀ ହୁଡ଼ା ଉପରେ ଏମିତି ରଖିବୁ ତାପରେ କଣ କରିବି ପାଣିରେ ବସିକି ଗାଧେଇବୁ ଗାଧେଇ ସାରି ପାଣିରୁ ଯେତେବେଳେ ଉପରକୁ ଆସିବୁ ଲୋକକୁ ଆଗ ଉଠିବୁ ଲୋକଙ୍କୁ ଦେଖିବୁ ତୁ ଆଗ ସାମ୍ନାରୁ ଲୋକ ପଳେଇ ଯାଉଛନ୍ତି ଆଚ୍ଛା କିଛି ନାହିଁ ଲୋ ମା ବଦଳି ଦେବୁ ଚଟକିନି ଆଗରେ ଧରିକି ଛିଡ଼ା ହେବୁ ଆଚ୍ଛା ଧରିନ ଯଦି ପଛ କରୁ ଆସିଲେ ସାଙ୍ଗେ ସାଙ୍ଗେ ଚଟକିନି ବୁଲେଇ ଦେବୁ ଯଦି ବାହାଙ୍କରୁ ଆସିବେ ଏମିତି ବୁଲେଇ ତ ଦେବୁ ଆଉ ଯଦି ଡାହାଙ୍କରୁ ଆସିବେ ସାଙ୍ଗେ ସାଙ୍ଗେ ସେ ବୁଲାବୁଲିର କଥା ଆଉ ଧରିନିଅ ଚାରି ଦିଗ ଯାକରୁ ଏକାବେଳେ ଲୋକ ଆସିବେ ଯେତେବେଳେ ଚାରି କରୁ ଏକାବେଳେ ଆସିବେ ତୋର ସେତେବେଳେ ଆଉ ଉପାୟ ନାହିଁ ଆଉ କଣ ସେତେବେଳେ କରିବି କହିଲ ମୁଣ୍ଡରେ ପକେଇ ଦେଇକି ମୁହଁ ଘୋରେଇ ଦେବୁ ପାପିଷ୍ଟ